ଆଜ୍ଞା ନମସ୍କାର। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୁଁ ସ୍ନେହାଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମିତ୍ରପୁର। ଆଜି ଫେବୃଆରୀ ମାସ 21 ତାରିଖ, ଆନ୍ତର୍ଜାତିକ ମାତୃଭାଷା ଦିବସ ଅବସରରେ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ମା ମାତୃଭୂମି ମାତୃଭାଷା ତିନି ସ୍ୱର୍ଗୁ ଗରୀୟସୀ ଚଉବର୍ଗେ ଦାୟିନୀ। ବାସ୍ତବରେ ପ୍ରତ୍ୟେକ ମଣିଷର ମା ମାତୃଭୂମି ଓ ମାତୃଭାଷା ତା ପାଇଁ ଶ୍ରେଷ୍ଠ। ମାତୃଭାଷାର ପ୍ରଗତି ଓ ପ୍ରସାର ଆମର ଲକ୍ଷ୍ୟ। ଆମର ଭାଷା ହେଉଛି ଆମର ଆଦର୍ଶ। ଏହା ହେଉଛି ଆମର ଜନ୍ମଗତ ଅଧିକାର। କେବଳ ଭାଷା ହିଁ ଗୋଟିଏ ଜାତି କରିପାରେ। ଭାଷାକୁ ସୁରକ୍ଷା ଦେବା ଜାତିର କର୍ତ୍ତବ୍ୟ। ଯଦିଓ ଏହା ସ୍ୱୀକୃତ ୟୁନେସ୍କୋ ଦ୍ୱାରା 1999ରୁ ଦିଆଗଲାଣି, କିନ୍ତୁ 2000 ମସିହା ଫେବୃଆରୀ ମାସ 21 ତାରିଖରେ ଏହାର ସ୍ୱୀକୃତ ମିଳିଛି। ହଁ ବନ୍ଧୁଗଣ, ଯେଉଁ ମହିୟାନ ମହିୟସୀ କବିଙ୍କ ପାଇଁ ଏ ଭାଷା ସୁଦୃଢ଼ ହୋଇଛି, ସେମାନଙ୍କର ଲେଖନୀର ଝଙ୍କାର ସାରା ବିଶ୍ୱକୁ ଝଙ୍କୃତ କରିଛି। ଓଡ଼ିଆ ଆଜି ବୁଝିପାରିଛି ତା ଭାଷାର ମହତ୍ତ୍ୱ। ସେଥିପାଇଁ ପାଳନ କରାଯାଉଛି ଆନ୍ତର୍ଜାତୀୟ ମାତୃଭାଷା ଦିବସ। ମାଆର ଭାଷା ମାତୃଭାଷା। ଏହି ପବିତ୍ର ଜାତୀୟ ମାତୃଭାଷା ଦିବସରେ ମୋର ବିଷୟ ହେଉଛି ଓଡ଼ିଶାର ପ୍ରାଚୀନ କବିଙ୍କ ସମ୍ବନ୍ଧରେ। ପ୍ରାଚୀନ ଓଡ଼ିଆ କବି ହେଲେ ଆଦିକବି ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଓ ଶିଶୁ ଅନନ୍ତ ଦାସ। ସାରଳା ଦାସଙ୍କଠାରୁ ଆରମ୍ଭ କରି ପଞ୍ଚସଖା ପର୍ଯ୍ୟନ୍ତ ଯେଉଁ ଶୂଦ୍ର ଚେତନାଟି ବଳିଷ୍ଠ ହୋଇଉଠିଲା, ତାହା ଓଡ଼ିଆ ଜଗତକୁ ଏକ ମାନବବାଦୀ ଭାବନାରେ ଉଦ୍ବୁଦ୍ଧ କଲା। ଓଡ଼ିଆ ଭାଷାର କାବ୍ୟ ରଚନା ଫଳରେ ଏକ ନୂତନ ପରମ୍ପରା ସୃଷ୍ଟି ହେଲା, ଯାହା ଓଡ଼ିଆ ଭାଷାକୁ କଲା ଋଦ୍ଧିମନ୍ତ। ଏବେ ଆସନ୍ତୁ ଜାଣିବା ଆଦିକବି ସାରଳା ଦାସଙ୍କ ସମ୍ବନ୍ଧରେ। ପଞ୍ଚଦଶ ଶତାବ୍ଦୀର ମାଟିର ମହାକବି ସାରଳା ଦାସ ଥିଲେ କାବ୍ୟ ଆକାଶର ଉଜ୍ଜ୍ୱଳତମ ନକ୍ଷତ୍ର। ସେ ଆଧୁନିକ ଜଗତ ସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଅତି ସାଧାରଣ କୃଷକ ପରିବାରର ପିଲା ଥିଲେ ସେ। ସାଥୀ ପିଲାଙ୍କଠାରୁ ସେ ବିଦ୍ୟା ଶିକ୍ଷା ଆରମ୍ଭ କରିଥିଲେ। କଥାରେ ଅଛି, ଝଙ୍କଡ଼ର ପ୍ରସିଦ୍ଧ ଦେବୀ ଶାରଳାଙ୍କ କୃପାରୁ ସେ ସାରଳା ଦାସ ହୋଇଥିଲେ। ତାଙ୍କର ରଚନା ଥିଲା ଚଣ୍ଡୀପୁରାଣ, ମହାଭାରତ, ବିଲଙ୍କ ରାମାୟଣ ଇତ୍ୟାଦି। ତତ୍କାଳୀନ ସଂସ୍କୃତ ପଣ୍ଡିତମାନେ ତାଙ୍କୁ ଶୂଦ୍ରମୁନି ଆଖ୍ୟା ଦେଇଥିଲେ। କିମ୍ବଦନ୍ତୀ ଅନୁସାରେ ସେ ବିବାହ କରିଥିଲେ ଜଣେ ରାଜକୁମାରୀଙ୍କୁ। ସେ ଥିଲେ ଶାକ୍ତ। ତେବେ ମଧ୍ୟ ସେ ଗଣେଶ, ସୂର୍ଯ୍ୟ, ଶିବ ଓ ଜଗନ୍ନାଥଙ୍କୁ ସ୍ତୁତି କରିଛନ୍ତି। ତାଙ୍କର ରଚନା ଥିଲା ଓଡ଼ିଶାର ଭୂଗୋଳ, ଧର୍ମପୀଠ, ମନ୍ଦିର, ପାହାଡ଼, ପର୍ବତ, ନଦନଦୀ, ଅରଣ୍ୟ, ଜନପଦ ଇତ୍ୟାଦି ଉପରେ। ତାଙ୍କର ଶେଷ ଜୀବନ କଟିଥିଲା ମା ଶାରଳାଙ୍କ ଉପାସନାରେ। ସେ ମାଘ ଶୁକ୍ଳ ସପ୍ତମୀ ତିଥିରେ ମୃତ୍ୟୁବରଣ କରିଥିଲେ। ପ୍ରକୃତରେ କହିବାକୁ ଗଲେ ଉଡ୍ର ଜାତୀୟତାବୋଧର ସେ ଥିଲେ ପ୍ରଥମ ରୂପକାର। ସେହି ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ହୃଦୟର ଶ୍ରଦ୍ଧା ସୁମନ ଅର୍ପଣ କରୁଅଛୁ। ଏହି ଦିବସରେ ଆମ ଜାତିକୁ ବଞ୍ଚାଇବା ଓ ସୁରକ୍ଷା ଦେବା, ଏହା ଆମର ଧ୍ୟେୟ ହେଉ, ଏହି ପ୍ରତିଜ୍ଞା କରି ମୁଁ ମୋର ବକ୍ତବ୍ୟ ସମାପନ କଲି। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଜୟ ହିନ୍ଦ, ଭାରତ ମାତା କି ଜୟ।